ରାଜା ଶାନ୍ତନୁ ଯେତେବେଳେ ମତ୍ସ୍ୟ ରାଜକନ୍ୟା ସତ୍ୟବତୀଙ୍କୁ ବିବାହ କରିବାକୁ ଚାହିଁଲେ, ସେତେବେଳେ ସତ୍ୟବତୀ ତାଙ୍କର ଏବଂ ତାଙ୍କ ସନ୍ତାନମାନଙ୍କ ଭବିଷ୍ୟତ ସୁଖର ଏବଂ ତାଙ୍କ ପୁତ୍ରଙ୍କ ପାଇଁ ରାଜା ସିଂହାସନର ଚିନ୍ତା କରିଥିଲେ, ଯାହାକି ତାଙ୍କ ଜୀବନ ସାରା ତାଙ୍କୁ କଷ୍ଟ ସହିବାକୁ ପଡ଼ିଥିଲା। ତେଣୁ ଶ୍ରୀକୃଷ୍ଣ କୁହନ୍ତି, ନିଜ ପିଲାମାନଙ୍କର ଭବିଷ୍ୟତ ସୁଖରେ କେମିତି କଟିବ ତାର ଚେଷ୍ଟା କରିବା ପ୍ରତ୍ୟେକ ବାପା ମାଆଙ୍କର କର୍ତ୍ତବ୍ୟ ହୋଇଥାଏ। ଯାହାକୁ ମାତା ପିତା ଏହି ଦୁନିଆକୁ ଆଣିଥାନ୍ତି ଏବଂ ତାଙ୍କ ସନ୍ତାନମାନଙ୍କ ଦ୍ୱାରା ପରିଚିତ ହୋଇଥାନ୍ତି, ସେମାନଙ୍କର ଭବିଷ୍ୟତ ବ୍ୟତୀତ ଆଉ କ'ଣ ବା କାମନା ହୋଇପାରେ? କିନ୍ତୁ ପିଲାମାନଙ୍କର ସୁଖ ଏବଂ ସୁରକ୍ଷା ସେମାନଙ୍କ ନିଜ କର୍ମ ଦ୍ୱାରା ମଧ୍ୟ ହୋଇପାରିବ। ମାତା ପିତା ଯେମିତି ଶିକ୍ଷା ଦେବେ, ପିଲାମାନଙ୍କର ଭବିଷ୍ୟତ ମଧ୍ୟ ସେହିପରି ହେବ। କିନ୍ତୁ ଅଧିକାଂଶ ମାତାପିତା ତାଙ୍କ ପିଲାମାନଙ୍କର ଭବିଷ୍ୟତର ସୁରକ୍ଷା କରିବା ଚିନ୍ତାରେ ତାଙ୍କର ଚରିତ୍ର ତିଆରି କରିବା ଭୁଲିଯାଆନ୍ତି। ଯେଉଁ ମାତାପିତା ତାଙ୍କ ପିଲାର ଭବିଷ୍ୟତ ଚିନ୍ତା କରନ୍ତି, କିଛି ଲାଭ ହୁଏନି। କିନ୍ତୁ ଯେଉଁ ମାତାପିତା ସନ୍ତାନର ଭବିଷ୍ୟତ ଚିନ୍ତା ନକରି ତାଙ୍କ ଚରିତ୍ର ନିର୍ମାଣ କରନ୍ତି, ତାଙ୍କର ପ୍ରଶଂସା ସମଗ୍ର ଜଗତ କରିଥାନ୍ତି।